ଭାରତକୁ ଫେରିଲେ ଖତରନାକ ଓପନର। ଏବେ ଜିତିବ ବିଶ୍ୱକପ୍ ଭାରତ। ବର୍ତ୍ତମାନ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ WTC ଫାଇନାଲ ସମାପ୍ତ ହୋଇବା ପରେ ଅନ୍ୟପଟେ ୱେଷ୍ଟଇଣ୍ଡିଜ ବିପକ୍ଷରେ T20 ସିରିଜ ପାଇଁ BCCI ଦଳ ଘୋଷଣା କରିଛି। ଭାରତ ଦଳକୁ ଫେରିଛନ୍ତି ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍। IPL 2023ରେ ଜବରଦସ୍ତ ପ୍ରଦର୍ଶନ କରିଥିବା युवा ଖେଳାଳିଙ୍କୁ ୱେଷ୍ଟଇଣ୍ଡିଜ ବିପକ୍ଷରେ ସୁଯୋଗ ଦେବାକୁ ଯାଉଛି। ଅନ୍ୟପଟେ ଭାରତୀୟ ବରିଷ୍ଠ ଖେଳାଳିମାନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ହୋଇପାରେ। ଭାରତୀୟ ଦଳ ପାଇଁ ଓପନିଂ କରିବେ ୟଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍। 3 ନମ୍ବରରେ ରାହୁଲ ତ୍ରିପାଠୀ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। ଏହାପରେ 6 ନମ୍ବରରେ ଖେଳିବେ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବରରେ ରବୀନ୍ଦ୍ର ଜାଡେଜା। 8 ନମ୍ବରରେ ଦୀପକ ଚହଲ, 9 ନମ୍ବରରେ ମହମ୍ମଦ ସିରାଜ, 10 ନମ୍ବରରେ ଉମରାନ ମଲ୍ଲିକ ଓ 11 ନମ୍ବରରେ ଖେଳିବେ ୟୁଜବେନ୍ଦ୍ର ଚହଲ। ଏ ରହିଛି ଭାରତୀୟ ଟିମ୍ର ପ୍ଲେଇଂ 11। ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଦଳର ଏହି 11 ଜଣ ଖେଳାଳି ଖେଳିପାରନ୍ତି।